କଥା କହୁଥିଲେ ଯେ ଏତିକି ଲୋକ ବି ଯଦି ଆସିଯାଆନ୍ତି ଆପଣଙ୍କ ପଇସା ଉଠିଯିବ, ଯଦି ଆଠୁ ବେଶୀ ଲୋକ ଆସିଲେ ଆପଣ କ'ଣ କରିବେ? ବିଲକୁଲ ଟୁଟାକୁ ତିନି ଡବଲ ବଜେଟ୍ କରିଦେବି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ମୁଁ ଗୋଟେ ବରହମପୁରିଆ, ମୁଁ ନିଜେ ଗୋଟେ ବରହମପୁରିଆ, ମୁଁ ଜାଣିଛି କଳା ପାଇଁ ବରହମପୁର ଲୋକଙ୍କର କେତେ ଭଲ ପାଇବା। ଯେତିକି ମ୍ୟାକ୍ସିମମ୍ କଲଚର ଦେଖିବେ ବରହମପୁରରେ ହିଁ ଅଛି। ଦଣ୍ଡ ନାଚରେ ପ୍ରତିଦିନ ରାତିରେ ଯାତ୍ରା ହୁଏ, ରାତି ରାତି ଅନିଦ୍ରା ହେଇକି ଲୋକମାନେ ରୁହନ୍ତି, ଏଇଠି ଶୁଣନ୍ତି, ଯାତ୍ରା ଦେଖନ୍ତି, ଚଢ଼େଇ ଚଢ଼େଇଆ ନାଚ ହୁଏ, କେତେ ବାଘ ନାଚ ହୁଏ, ଏଇଠି କ'ଣ କ'ଣ ହୁଏ, କଲଚରରେ ଫୁଲ୍ ଅଛି ଗଞ୍ଜାମ। ମୁଁ ଦେଖି ଦେଖି ଗୋଟେ ବଡ଼ ହେଇଛି, ତ ମୋ ଫିଲ୍ମରେ ବି ସେଇଟା ଦେଖା ହେବ ନା। ତ ମୁଁ ଜାଣିଛି ଗଞ୍ଜାମ ଲୋକମାନେ ଫିଲ୍ମକୁ କେତେ ଭଲ ପାଆନ୍ତି, ଆର୍ଟିଷ୍ଟକୁ କେତେ ଭଲ ପାଆନ୍ତି, କଳାକୁ କେତେ ଭଲ ପାଆନ୍ତି। ତ ଏଇ ଲୋକମାନଙ୍କର ଏଇ ରିଆକ୍ସନ୍ ମୁଁ ଜାଣିଥିଲି ଏମିତି ଆସିବେ ବୋଲି। ଥ୍ୟାଙ୍କ ୟୁ ସୋ ମଚ୍ ଗଞ୍ଜାମର ସବୁ ଲୋକଙ୍କୁ, ବହୁତ ବହୁତ ଥ୍ୟାଙ୍କ ୟୁ। ମୋର ଗୋଟେ କଥା କହୁଥିଲେ ଯେ ଏତିକି ଲୋକ ବି ଯଦି ଆସିଯାଆନ୍ତି ଆପଣଙ୍କ ପଇସା ଉଠିଯିବ, ଯଦି ଆଠୁ ବେଶୀ ଲୋକ ଆସିଲେ ଆପଣ କ'ଣ କରିବେ? ବିଲକୁଲ ଟୁଟାକୁ ତିନି ଡବଲ ବଜେଟ୍ କରିଦେବି। ବାଇଶ ମାର୍ଚ୍ଚରେ ରିଲିଜ୍ ହେଉଛି ବିଗୁଲ, ଏଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆସିକି ଥରେ ଦେଖନ୍ତୁ ଫିଲ୍ମ। ବାସ୍ କ୍ରାଉଡ୍ ଖାସ୍ କରି ପ୍ରାୟ କହୁଥିଲେ ଯେ ଅନୁଭବ ସାର୍ ଟିକେ ଲେଟ୍ରେ ଆସିଲେ, ଏଥିରେ ଅନୁଭବଙ୍କ ଉପସ୍ଥିତି କେତେ ସରପ୍ରାଇଜ୍ ଆଣିବ ଆମ ପବ୍ଲିକ୍? ଆକ୍ଚୁଆଲି ଏଇଟା ଷ୍ଟ୍ରାଟେଜି ଥିଲା, ଜଣାଇବା ପାଇଁ କି ବିଗୁଲରେ ବି ସେ ବହୁତ ଲେଟ୍ରେ ଆସୁଛନ୍ତି। ତ ଯଦି ଏଇଠିକି ଟିକେ ଲେଟ୍ରେ ଆସିଲେ ତ ବିଗୁଲ ବି ପୁରା ଯାଏଁ ଦେଖିବାକୁ ପଡ଼ିବ ତାଙ୍କୁ ଦେଖିବା ପାଇଁ। ଆଉ ଯେତେବେଳେ ଅନୁଭବ ଭାଇ ଆସିଲେ ଏଇଠି ଯେମିତି ହୋଲା ହେଲା, ବିଗୁଲରେ ବି ସେମିତି ଯେତେବେଳେ ଅନୁଭବ ଭାଇ ଆସିବେ ହୁଲୁସ୍ ତୁଲୁସ୍ ହେବ ସେଆଡ଼େ ସେଇଭଳିଆ। ଡେଫିନେଟଲି ଯଦି ପାର୍ଟ ଟୁକୁ ଅପେକ୍ଷା କରୁଛ ନା, ପାର୍ଟ ଟୁ ପାର୍ଟ ୱାନ୍ ଦେଖିବାକୁ ପଡ଼ିବ। ଯଦି ପାର୍ଟ ୱାନ୍ ନ ଦେଖି ପାର୍ଟ ଟୁ ବୁଝିପାରିବନି, ତ ସମସ୍ତେ ପାର୍ଟ ୱାନ୍ ଆସିକି ଦେଖିବାକୁ ପଡ଼ିବ। ଆରେ ହି ଇଜ୍ ଅ ସୁପର ଷ୍ଟାର୍, ସିଙ୍ଗଲ ୱାର୍ଡ ସୁପରଷ୍ଟାର, ବହୁତ ଭଲ ହୃଦୟର ମଣିଷ ଜଣେ, ବହୁତ ଭଲ ମଣିଷ ଜଣେ। ତାଙ୍କ ଭଳିଆ ଲୋକ ମୁଁ ବହୁତ କମ୍ ଦେଖିଛି, ଆଉ ସିଏ ଭଲ ଜିନିଷକୁ ଭଲ ଲୋକକୁ ସବୁବେଳେ ସପୋର୍ଟ କରନ୍ତି। ଅଜୟ ପାଢ଼ୀଙ୍କୁ ଆମେ ଦେଖିବୁ କି ବିଗୁଲରେ? ହଁ, ମୋତେ କାହିଁ ଦେଖିବ, ମୋତେ ପଛରେ ଦେଖିବ, ପ୍ରେମିୟରରେ ଯାଇକି ଦେଖୁଥିବି ଲୋକ ଟିକେଟ୍ କେତେଟା କାଟିଲେ, ବୁଝିପାରୁଛ ତ?